ନମସ୍କାର। ପଣସ କଠା ତରକାରୀ ଯଦି ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ କେଉଁ ନନଭେଜ୍ଠୁ କମ୍ ଲାଗିବନି। ଏବେ ତ ସିଜିନ୍ ଚାଲିଛି। ଚାଲନ୍ତୁ ପଣସ କଠା ତରକାରୀ ବନେଇବା ଆଉ ମୁଁ ଆପଣଙ୍କୁ ପଣସ କଠା କାଟିବାକୁ ଦେଖେଇବି। ଆଉ ଯେଉଁମାନେ ବିଗିନର୍ ଅଛନ୍ତି, ସେମାନେ ଆରାମସେ ପଣସ କଠା କାଟିପାରିବେ ଆଉ ତାହା ପୁଣି ବିନା ତେଲ ଲଗେଇକି। ଆଉ ଛୁରୀ ଆପଣମାନଙ୍କର ବିଲକୁଲ କ୍ଲିନ୍ ବାହାରିବ ଆଉ ବିଲକୁଲ ଅଠା ଲାଗିବନି। ନା ଆପଣଙ୍କ ଛୁରୀରେ ଅଠା ଲାଗିବ, ନା ଆପଣଙ୍କ ହାତରେ ଅଠା ଲାଗିବ। ବିନା ତେଲ ଲଗେଇକି ଆମେ ପାଣିରେ ଆଜି ପଣସ କଠା କାଟିବା। ତ ଦେଖନ୍ତୁ, ଛୁରୀକୁ ମୁଁ ଭଲ ଭାବରେ ଧୋଇ ନେଇଛି। ପଣସ କଠାର ଅଠା ବିଲକୁଲ ବି ଛୁରୀରେ ଲାଗିନି। ତ ଯେତେବେଳେ ବି ଆମେ ପଣସ କଠା କାଟିବା, ଛୁରୀକୁ ଭଲ ଭାବରେ ଓଦା କରିନେବା ଆଉ ତାପରେ କାଟିବା, ଯାହାଫଳରେ କି ଅଠା ପଣସ କଠାର ବିଲକୁଲ ବି ଲାଗିବନି। ତ ଦେଖନ୍ତୁ, ପ୍ରଥମେ ମୁଁ ଦୁଇ ଫାଳ କରିନେଇଥିଲି ପଣସ କଠାକୁ। ଏବେ ମୁଁ ଏହାକୁ ଚାରି ଫାଳ କରିକି କାଟି ନେଇଛି ଏବଂ ତାପରେ ଆମେ ଏହାକୁ ପିସ୍ ପିସ୍ କରିକି କାଟି ନେବା, ଯାହାଫଳରେ କି ଚୋପା ଛଡ଼େଇବା ପାଇଁ ଇଜି ହେବ। ଆଉ ଯେଉଁମାନଙ୍କୁ ପଣସ କଠା କାଟିବାକୁ କଷ୍ଟ ଲାଗେ, ସେମାନେ ଏଇ ପ୍ରୋସେସ୍ରେ କାଟନ୍ତୁ, ବହୁତ ହି ସହଜରେ କାଟି ହେଇଯିବ। ତ ଦେଖନ୍ତୁ, ମୁଁ ଏହାକୁ ବଡ଼ ବଡ଼ ପିସ୍ କରିକି କାଟି ନେଲି ଏବଂ ଛୁରୀକୁ ଯେତେବେଳେ ବି ମୁଁ ପଣସ କଠା କାଟୁଛି ଆଉ ଧୋଇ ନେଉଛି ମଝିରେ ମଝିରେ, ଯାହାଫଳରେ କି ଅଠା ବିଲକୁଲ ବି ଛୁରୀରେ ଲାଗୁନି। ତ ଦେଖିପାରୁଥିବେ, ମୁଁ ସବୁତକ ପଣସକୁ ପିସ୍ ପିସ୍ କରି ନେଇଛି। ଏଇଭଳି ସାଇଜ୍ର ବଡ଼ ବଡ଼ ପିସ୍ ଆମେ କରିବା। ତ ଦେଖନ୍ତୁ, ଛୁରୀକୁ ମୁଁ ଧୋଇ ନେଇଥିଲି, କେତେ କ୍ଲିନ୍ ଆସିଛି ଛୁରୀ। ଏବେ ମୁଁ ପଣସ କଠାରୁ ଚୋପା ଛଡ଼େଇବା ପାଇଁ କେତେ ଇଜି ହେଉଛି ଦେଖନ୍ତୁ। ଏଇଭଳି ଆପଣମାନେ ପଣସ କଠାରୁ ଚୋପା ଛଡ଼େଇ ନିଅନ୍ତୁ ଏବଂ ଏହାର ମଝି ପାର୍ଟଟାକୁ ଆମେ କାଟି ନେବା ଏବଂ ସାଙ୍ଗେ ସାଙ୍ଗେ ଆମେ ଏହାକୁ ପାଣିରେ ପକାଇଦେବା। ଆଉ ସବୁତକ ପିସ୍ରୁ ଆମେ ଏଇଭଳି ଭାବରେ ଚୋପା ଛଡ଼େଇ ନେବା ଏବଂ ମଝିର ପାର୍ଟକୁ ଆମେ କାଟି ନେବା ଆଉ ପାଣିରେ ପକାଇଦେବା, ଯାହାଫଳରେ କି ବିଲକୁଲ ବି ପଣସ କଠାରୁ ଅଠା ଲାଗିବନି। ତ ଦେଖିପାରୁଥିବେ, ଆମର ପଣସ କଠା ବଡ଼ ବଡ଼ ପିସ୍ କରିକି ମୁଁ କାଟି ନେଇଛି। ଏବେ ଆମେ ଏହି ପିସ୍କୁ ଆଉ ଦୁଇ ଦୁଇ ଫାଳ କରି କାଟି ନେବା। ତ ପଣସ କଠାକୁ ଆମେ ବେଶୀ ଛୋଟ କରିବାନି, ଜଷ୍ଟ ଏଇଭଳି ବଡ଼ ବଡ଼ ପିସ୍ କରିକି ଆମେ କାଟିବା। ଏବଂ କିଛି ଆଳୁକୁ ମଧ୍ୟ ମୁଁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତ ଆଳୁରୁ ଆମେ ଚୋପା ଛଡ଼େଇବାନି, ସେମିତି ଚୋପା ଲଗେଇକି ଆମେ ବଡ଼ ବଡ଼ କରିକି କାଟି ନେବା। ଆଳୁକୁ ଆମେ ବଏଲ୍ କରିବାନି, ଆଳୁକୁ ଆମେ ତେଲରେ ଭାଜିକି ପକାଇବା, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବଂ ଆମେ ଯେଉଁ କାଟିକି ରଖିଥିଲେ ପଣସ କଠାକୁ ଗୋଟେ ପ୍ରେସର କୁକରରେ ଦେଇଦେବା ଏବଂ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଗୋଟେ ହୁଇସିଲ୍ ଆସିଲା ଯାଏ ଆମେ ଏହାକୁ କୁକ୍ କରିନେବା। ତ ଆମେ ଏହାକୁ ବେଶୀ ସିଝେଇବାନି। ଗୋଟେ ହୁଇସିଲ୍ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ରସୁଣରୁ ଚୋପା ଛଡ଼େଇକି ନେଇଛି, ଖଣ୍ଡେ ଅଦାକୁ କାଟି ନେଇଛି, ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ଆଉ ଧଣିଆ ଆଉ ଗୋଲମରିଚ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ଅଳ୍ପ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣମାନଙ୍କର ଟେଷ୍ଟର ଆକର୍ଡ଼ିଂ ଆପଣମାନେ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହୋଇଗଲାଣି ଏବଂ ଆଳୁ ଯେଉଁ ଆମେ କାଟିକି ରଖିଥିଲେ, ଆମେ ତାକୁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତ ଦେଖନ୍ତୁ, ଆଳୁକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ତିନିଟା ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏବଂ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ କଠାକୁ ମଧ୍ୟ ଆମେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପଣସ କଠାକୁ ସବୁବେଳେ ଭାଜିକି ବନେଇଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ପଣସ କଠାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇଛି ଏବଂ ଏହାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ଗରମ କରିବା। ମୁଁ ସୋରିଷ ତେଲରେ ରୋଷେଇ କରିଥିଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ତେଜପତ୍ର, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଟେ ଷ୍ଟାର୍ ଆନିସ୍କୁ ପକାଇ ଦେଇଛି। ଏବେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା ଏବଂ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ କସୁରୀ ମେଥି ପକାଇଦେବା ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ପିଆଜରେ ହିଁ ଆମେ କସୁରୀ ମେଥି ଆଉ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ୟାର ଟେଷ୍ଟ ବହୁତ ଭଲ ଆସିବ, ବାସ୍ନା ମଧ୍ୟ ବହୁତ ଭଲ ଆସିବ ଆଉ ତରକାରୀର କଲର୍ ମଧ୍ୟ ବହୁତ ହି ଭଲ ଆସିବ। ତ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଏଥିରେ ପକାଇଦେବା ଏବଂ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇ ଦେଇଥିଲି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେଇଥିଲି। ତ ମିଟ୍ ମସଲା ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆପଣମାନେ ନିଶ୍ଚୟ ଭାବରେ ଗୋଟେ ଚାମଚ ମିଟ୍ ମସଲା ପକାନ୍ତୁ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ବାସ୍ ଏତିକି ହିଁ ମସଲା ଆମକୁ ଦରକାର। ଆଉ ଆମକୁ ଏକ୍ସଟ୍ରା କିଛି ବି ମସଲା ଆମେ ଏଥିରେ ପକାଇବାନି। ବାସ୍, ଏହାକୁ ଆମେ ଭଲ ଭାବରେ କଷି ନେବା। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏଥିରେ ପକାଇ ଦେଇଥିଲି ଏବଂ ଭଲ ଭାବରେ ଆମେ ମସଲାରୁ ଅଏଲ୍ ସେପାରେଟ୍ ହେବା ଯାଏଁ ଏହାକୁ ଭାଜି ନେବା। ତ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହୋଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପଣସ କଠାକୁ ଏଥିରେ ପକାଇକି ଭଲ ଭାବରେ କଷି ନେବା। ତ ପଣସ କଠା ଆଉ ଆଳୁକୁ ମସଲା ସହିତ ଆମେ ଭଲ ଭାବରେ ଯଦି କଷିବା, ତାହେଲେ ୟାର ଟେଷ୍ଟ ବହୁତ ଭଲ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ପାଣି ଦେବା ଆଉ ଗରମ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ମିଶାଇକି କଭର୍ କରିକି ଆଉ 3-4 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିନେବା, ଯାହାଫଳରେ ମସଲା ମଧ୍ୟ ସିଝିଯିବ ଆଉ ମସଲା ଆଳୁ ଆଉ ପଣସ କଠାରେ ଭଲ ଭାବରେ ପଶିଯିବ ଆଉ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ତ ଦେଖନ୍ତୁ, 3-4 ମିନିଟ୍ ଯାଏଁ ମୁଁ ଲିଡ଼୍କୁ କଭର୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଶୁଖି ଆସିଲାଣି। ତ ଆପଣମାନେ ଚାହିଁଲେ ଏମିତି କଷା ମଧ୍ୟ ଖାଇପାରିବେ। ପଣସ କଠାର କଷା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏହାକୁ ଭାତ ସହିତ ସର୍ଭ କରିଥିଲି, ତ ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ଏଥିରେ ମିଶାଇ ଦେଇଥିଲି ଆଉ ଭଲ ଭାବରେ ଏହାକୁ ଗୋଳେଇକି କଭର୍ କରିକି ଆଉ 3-4 ମିନିଟ୍ ଯାଏଁ ମୁଁ ଏହାକୁ କୁକ୍ କରି ନେଇଥିଲି। ତ ପଣସ କଠା କାଟିବା କେତେ ସହଜ ଆପଣମାନେ ତ ଦେଖିଲେ। ବିନା ତେଲ ଲଗେଇକି ଆପଣମାନେ ଏଇ ପ୍ରୋସେସ୍ରେ ପଣସ କାଟନ୍ତୁ, ଦେଖିବେ ଆପଣଙ୍କର ଛୁରୀରେ ଆଉ ହାତରେ ବିଲକୁଲ ବି ଅଠା ଲାଗିବନି। ତ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ କଭରକୁ ଓପେନ୍ କରିଥିଲି। ଆମର ପଣସ କଠା ଆଉ ଆଳୁର ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇକି ଗରମା ଗରମ ଆମେ ଏହାକୁ ସର୍ଭ କରିବା। ତ ଦେଖିଲେ ତ, କେତେ ସହଜରେ ଆମର ପଣସ କଠା ଆଳୁ ତରକାରୀ ରେଡ଼ି ହୋଇଗଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଏବେ ତ ପଣସ କଠାର ସିଜିନ୍ ଚାଲିଛି, ତ ନିଶ୍ଚୟ ଭାବରେ ଆପଣ ବନାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଭାବରେ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଭାବରେ କରିବେ। ଜୟ ଜଗନ୍ନାଥ।